ଧଉଳି ରେ କଳିଙ୍ଗ ଯୁଦ୍ଧ ହେଇ ନଥିଲା। ଦୟା ନଦୀ ଯୋଉ ରକ୍ତଲାଲପୁରା ରାଧାନଗର ବୋଲି ଗୋଟେ ଜାଗା ଯାଜପୁର ଜିଲ୍ଲାରେ ଏକଥାର ବି ବର୍ତ୍ତମାନ ଆସିଲା। କୋଉଠି ହେଇଥିଲା? ଅନେକ ଐତିହାସିକ କହୁଛନ୍ତି, ଜଣେ ଦି ଜଣ ଐତିହାସିକ ଡକ୍ଟର ସୁନୀଲ ପଟ୍ଟନାୟକ ଏବେ ସମ୍ପୂର୍ଣ୍ଣ ସେଟା ରିସର୍ଚ୍ଚ ଚାଲିଛି, ଏପର୍ଯ୍ୟନ୍ତ କିଛି କନକ୍ଲୁଜନ ଆସିନି। ପତିତ ପାବନ ମହାପାତ୍ର ବୋଲି ଜଣେ ରିଟାୟାର୍ଡ ଆଇଏଏସ୍ ଅନେକ ଗବେଷଣା କରିଥିଲେ କଳିଙ୍ଗ ଯୁଦ୍ଧ ଉପରେ। ସେ କହୁଛନ୍ତି ଯେ ରାଧାନଗର ବୋଲି ଗୋଟେ ଜାଗା ଯାଜପୁର ଜିଲ୍ଲାରେ 3rd ସେଞ୍ଚୁରୀ ବିସିର ସହର, ଗୋଟେ ବଡ ସହର, ମେଟ୍ରୋପଲିଟାନ ସିଟି ଗୋଟେ ଡେଭଲପ ହେଇଥିଲା। ସେଇ ଜାଗାରେ ହିଁ କଳିଙ୍ଗ ଯୁଦ୍ଧ ହେଇଥିଲା। ଧଉଳିରେ କଳିଙ୍ଗ ଯୁଦ୍ଧ ହେଇନଥିଲା। ତେଣୁ ସେଠି ସେ ମଧ୍ୟ ଅନେକ ପ୍ରମାଣ ଦେଖେଇଛନ୍ତି। ଦୟା ନଦୀ ଯୋଉ ରକ୍ତଲାଲପୁରା ହେଇଯାଇଥିଲା ହେଇଯାଇଥିଲା ବୋଲି ଆମେ ତ ଶୁଣୁଛେ, ପିଲାବେଳୁ ଆମେ ସେଇ କଥା ଜାଣିଛେ। ତେଣୁ ଅଶୋକ ଯୋଉ ଏଠି ଆକ୍ରମଣ କରିଥିଲେ, ଜଣା ପଡୁଛି ଏଇଟା ତୋଷାଳୀର ଏଇଟା ହିଁ ବର୍ଡର ଥିଲା। ତୋଷାଳୀ ରାଜ୍ୟର ସୀମାଟା ସରୁଥିଲା ଜଉଗଡରେ। ତେଣୁ ଅଶୋକ ଏଇଠି ଯେହେତୁ ଏଇଟାକୁ ସେ ଅକ୍ତିଆର କରିଥିଲେ, ତେଣୁ ଏଇଠି ସେ ଅନୁଶାସନ ଦେଇଥିଲେ। ଅନୁଶାସନ ଏଇଠି ଜଉଗଡରେ ଗୋଟେ ଅନୁଶାସନ ଦେଇଥିଲେ, ଗୋଟେ ପ୍ରତିଷ୍ଠା କରିଥିଲେ। ଆଉ ଗୋଟେ ମାନେ ଏଇଠି ମଧ୍ୟ ଧଉଳିରେ ଅନୁଶାସନ ଲେଖା ହେଇଥିଲା।